ମୋ ଝିଅର ଜୀବନ ବର୍ବାଦ କରିଦେଲୁ। ଜଣେ ଚାକିରି କରିଥିଲେ ସେ ଖାଲି ଭଲରେ ରହିନଥାନ୍ତେ, ବନ୍ଧା ପଡ଼ିଥିବା ଘର ଦିହଟା ମୁଁ କରିଥାନ୍ତେ। ତୁ ଯାହା କଲୁ ଆମେ ଦୁନିଆରେ ରହିବାକୁ। ଆରେ ତୋ ବାପଙ୍କର କଣ ଅଭାବ ଅଛି? ସେ ତ ଚାହିଁଲେ ଡାକ୍ତରଖାନାକୁ କିଣିଦେବେ, ହେଲେ ତୁ ତାଙ୍କ ପାଇଁ ତୁ ଯାହା କଲୁ ଭଲ କଲୁନି ରେ ପୁଅ। କିଏ କହିଥିଲା ମୋ ପାଇଁ ଟଙ୍କା ଡିପୋଜିଟ୍ କରିବାକୁ? ଯାଉନୁ, ଆରେ କେମିତି ତାକୁ ବୁଝେଇବୁ? ଯାଉନୁ, ବେଶୀ ଦେଖେଇ ହଉଛି। ଟଙ୍କା ଡିପୋଜିଟ୍ ଚାଲିଯିବ ତ ଯାଅ, ହେଲେ ମୋ ଟଙ୍କାଟା ନେଇ ଯାଅ। ମୁଁ ତତେ କହିନଥିଲି ମୋ ପାଇଁ ଟଙ୍କା ଡିପୋଜିଟ୍ କରିବାକୁ? ତାହେଲେ ସେ ଗାଡ଼ିଟା ନେଇ ଯାଅ, ସେଟା ମେଡ଼ିକାଲ ବାଲା କର। ঠিক আছে, নেই যা, দেই দেবো। କିଛି କହୁନା, ତୁ ମତେ ଘୋଷାରେ ଯିବାକୁ ଦେ।